ଗ୍ରୀଷ୍ମ ହେଉ କି ଶୀତ ସକାଳ ହେଉ କିମ୍ବା ସନ୍ଧ୍ୟା ଚା ପ୍ରେମୀଙ୍କ ପାଇଁ ଏହା ଗୁରୁତ୍ୱ ହାଇ ଫ୍ରେଣ୍ଡସ୍ ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ବି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲାଇକନ୍କୁ କ୍ଲିକ୍ କରନ୍ତୁ ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ ଚା' ହେଉଛି ଭାରତର ଜୀବନ ଗ୍ରୀଷ୍ମ ହେଉ କି ଶୀତ ସକାଳ ହେଉ କି ସନ୍ଧ୍ୟା ଚା' ପ୍ରେମୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ କିଛି ଲୋକ ଚା' ପ୍ରତି ଏତେ ନିଶା ହୋଇଗଲେ ଯେ ସେମାନେ ଦିନକୁ ଅନେକ ଥର ଚା ପିଇବା ପାଇଁ ପସନ୍ଦ କରୁଛନ୍ତି ଅପରାହ୍ନ ହେଉ କିମ୍ବା ରାତି କିନ୍ତୁ ଚା কেবল ক্ষীর এবং চিনি সহ তেয়ারি হলে ভাল লাগে কিন্তু ভারতের লোক মানে বর্তমান গ্রীন টি এবং ব্লাক টি ভি অন্য চা পি আর দেীর চার ব্যবহার স্বাস্থ্যপ্রাই যেকি লাভদায়ক যদি এক অধিক মাত্রার খিয় যায় তবে ক্ষতিকারক হয়ে থাকে সেভাবে গ্রীন টি এবং ব্লাক টি অত্যধিক স্বাস্থ্য উপরে ক্ষতি পৌঁছাই থাকে আপনার জাঁততে কি ଚା'ରେ ଏକ ଚାମଚ ଲୁଣ ମିଶାଇଲେ ଏହା ଏକ ସୁସ୍ଥ ପାନୀୟ ହୋଇପାରେ କିନ୍ତୁ ସେହି ଲୁଣ ସାଧାରଣ ଲୁଣ ହେବା ଉଚିତ ନୁହେଁ ବରଂ ଏହା କଳା ଲୁଣ ହେବା ଉଚିତ ଯଦି ଆପଣ କ୍ଷୀର ଚା ଗ୍ରୀନ୍ ଟି କିମ୍ବା ବ୍ଲାକ୍ ଟି ମଧ୍ୟ ଭଲ ପାଉଛନ୍ତି ତେବେ ଏହି ରେସିପି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରିବ ତାହେଲେ ଚାଲନ୍ତୁ ଜାଣିବା ଚା'ରେ ଆମେ କ'ଣ ମିଶାଇକି ପିଇଲେ ଆମର ଚା' ଆଉ କ୍ଷତି କରିବ ନାହିଁ ଭାରତରେ ଚା ଏବଂ ଚିନି ଯୁଗଳ ଅବିସ୍ମରଣୀୟ ଏବଂ ଏହାକୁ ଭାଙ୍ଗିବା ଅତ୍ୟନ୍ତ କଷ୍ଟକର କିନ୍ତୁ ଚା' ରେ ଅଳ୍ପ କଳା ଲୁଣ ମିଶାଇ ଏହାକୁ ନଷ୍ଟ କରିବା ପରିବର୍ତ୍ତେ ଏହାର ସ୍ୱାଦ ବଢ଼ାଇଥାଏ ଚା' ସହିତ ମିଶ୍ରିତ କଳା ଲୁଣ ପିଇବା ଆପଣଙ୍କ ମେଟାବଲିଜିମ୍କୁ ତ୍ୱରାନ୍ୱିତ କରିଥାଏ ଯାହା ଆପଣଙ୍କ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ଗ୍ରୀନ୍ ଟି କେତେ ଲାଭଦାୟକ ତାହା ଆପଣମାନେ ସମସ୍ତେ ଜାଣିଛନ୍ତି କିନ୍ତୁ ଆପଣ ଜାଣନ୍ତି କି ଏହାକୁ କଳା ଲୁଣରେ ମିଶାଇ ପିଇବା ଦ୍ୱାରା ଏହାର ଗୁଣ ଅଧିକ ବଢ଼ିଥାଏ কলা লুণ আম শৰীৰপৰা বহুত ভাল এতিয়া অনেক প্ৰকাৰৰ খনিজ পদাৰ্থ ৰ উন্নতি আনি থাকে গ্ৰীন টি ভৰি ব্লা টি মই লাভদায়ক অটে কিন্তু ইদিয়ে তিক্ত তেণু আপোনাৰ এতিয়া টিকি কলা লুণ মিছাটো দেখিব স্বাদ বঢ়ি যাব্যতীত এই চাপ ভাল কতক লোক দেখে ব্লাক টি পিলে তাঁর যেটা কি বা টাইপ রাগে বা তন্টি জলিলা টাইপ্র হুয়ে এর কারণ হচ্ছে কলা চা হজম করবার কষ্ট হয়ে থাকে তেম এইসব সমস্যা দেখা দিয়ে আপনার গ্রীন টি কিংবা ব্লাক টি পি তু আপন সে লুণ পিপারে যেতবে চা প্রস্তুত হয়ে যায় সে ছোট চামচ কলা লুণ মিশা তু আপন চ স্বাদকু আল কৰিব ব্য আপ এতিয় উপকাৰ আপোন এব জানি পাৰিলে যি পিলে আপোনাৰ চাই বহুত লাভদায়ক হৈ পাৰিব তে আপোনাৰ চেষ্টা কৰো এব যেতিব পিও পি অধিক থাক নুহ তথাি দুই থৰ পি যে পি আপোনাৰ চেষ্টা কৰোঁ এতিয়া কলা লুণ মিছ পি আশা করছি আপনার ভিডিওটি ভাল লাগি রেক্স ভিডিও রে প্লিজ লাইক কমেন্ট সেয়ার সবসক্রাইব করা ভুলবে মতো তাহলে বিদায় দিব নমস্কার